ଦ୍ରୁତ ଗତିରେ ମାଡ଼ି ଆସୁଛି ଛାଡ଼ ଖାଇ ବାତ୍ୟା। ଛେଳି କୁକୁଡ଼ା ମାନଙ୍କୁ ସତର୍କ ରହିବାକୁ ପଡ଼ିବ। ମଙ୍ଗଳବାର ସକାଳ 7ଟାରେ ସ୍ଥଳଭାଗ ଛୁଇଁବ ଏବଂ ଛାଡ଼ ଖାଇ ବାତ୍ୟା ତୀବ୍ର ରୂପ ନେବ ବୋଲି ଆକଳନ କରାଯାଇଛି। ଏ କଥା ବିନୋଦ କହିଛି। ତେବେ ଚଳନ୍ତୁ ଜାଣିବା ଏ ବିଷୟରେ କିଛି ଅପଡେଟ୍। ରାତି ପାହିଲେ ଛାଡ଼ ଖାଇ ଆନ୍ଧ୍ରରୁ ମାଛ ଏବଂ ବାଙ୍ଗାଲୋରରୁ ଖାସି ଆସି ପହଞ୍ଚିଛି। ବିନା ଆମିଷରେ ମାସେ ବିତିବା ପରେ ଛାଡ଼ ଖାଇ ସକାଳକୁ ଚାତକ ଭଳି ଚାହିଁ ରହିଛନ୍ତି ଆମିଷ ରଙ୍କୁଣୀ ପ୍ରାଣୀମାନେ। ତେବେ ଛାଡ଼ ଖାଇ ମଙ୍ଗଳବାର ପଡ଼ୁଥିବାରୁ ଅନେକ ବୁଧବାର ପାଳିବାକୁ ଲକ୍ଷ୍ୟ ରଖିଛନ୍ତି। ଆମିଷ ବଜାରରେ ସୂଚନା ମୁତାବକ ଛାଡ଼ ଖାଇରେ ମାଛର ଚାହିଦା ବେଶୀ ରହିବ। ପାଖାପାଖି 2,000 କୁଇଣ୍ଟାଲ ମାଛ, ଚିଙ୍ଗୁଡ଼ି ଏବଂ କଙ୍କଡ଼ା ବିକ୍ରି ହେବ ବୋଲି ଜଣାପଡ଼ିଛି। ତେବେ ରୋହି, ଭାକୁର ବ୍ୟତୀତ ବଡ଼ ମାଛ ଉପରେ ନଜର ରହିବ। 1,500 କୁଇଣ୍ଟାଲରୁ ଅଧିକ ଚିକେନ ଗୁଡ଼ିକ ଦୋକାନରେ ଥିବାବେଳେ 1,000 କୁଇଣ୍ଟାଲରୁ ଅଧିକ ଚିକେନ ବିକ୍ରିବଟା ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ଆଖପାଖରେ 300ରୁ ଅଧିକ ମଟନ ଦୋକାନ ଥିବାବେଳେ 200 କୁଇଣ୍ଟାଲ ମଟନ ବିକ୍ରି ହେବ ବୋଲି ବ୍ୟବସାୟୀମାନେ କହିଛନ୍ତି। ଅଲ୍ ଇଣ୍ଡିଆ ଜମିତୁଲ କ୍ୟୁରେସନ ସମ୍ପାଦକ ଏସ୍.କେ. ସଜ୍ଜନ କହିଛନ୍ତି, ରାଜଧାନୀରେ କେବଳ 4 ନମ୍ବର ହାଟ ମଧ୍ୟରେ 20ଟି ମଟନ ଦୋକାନ ରହିଥିବା ରେଣ୍ଟାଲ, ନୀଳାଦ୍ରି ବିହାର, ଖଣ୍ଡଗିରି, ସନ୍ତୋଷୀ ବିହାର, ବାଲିଅନ୍ତା ଏବଂ ହଂସପାଳ, ଓସ୍କାର ସିଟି ସମେତ ବିଭିନ୍ନ ସ୍ଥାନରେ 300ରୁ ଉର୍ଦ୍ଧ୍ୱ ଦୋକାନ ରହିଛି। ବର୍ତ୍ତମାନ ଖାସି ମାଂସ କେଜି 650 ଟଙ୍କା ବିକ୍ରି ହେଉଥିବା ବେଳେ ସେହିଦିନ ଚାହିଦା ପାଇଁ 700 ଟଙ୍କା ରହିବ ବୋଲି ଜଣାପଡ଼ିଛି। ତେବେ ମଙ୍ଗଳବାର ଅପେକ୍ଷା ବୁଧବାର ବିକ୍ରିବଟା ଭଲ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ବେଙ୍ଗଲର ନରଖୁଲଗଡ଼ା, ମାଲଦା, କ୍ଷେତ୍ରପୁରୀରୁ 70% ଛେଳି ଆସିଥିବା ବେଳେ ବଲାଙ୍ଗୀର ଏବଂ ନୟାଗଡ଼, ଦଶପଲ୍ଲା, କାକଟପୁର ଓ ନିମାପଡ଼ାରୁ 30% ଛେଳି ଆସିଛି। ତେବେ ଲୋକଙ୍କ ପକେଟରେ ପଇସା କମିଥିବାରୁ ଏଥିରେ ପୂର୍ବ ବର୍ଷ ଭଳି ବେପାର ହେବ ନାହିଁ ବୋଲି ବେପାରୀମାନେ କହିଛନ୍ତି। ତେବେ 4 ନମ୍ବର ଚିକେନ ମାର୍କେଟରେ ବ୍ୟବସାୟୀ ମନୋଜ ଶାହା କହିଛନ୍ତି, ବ୍ରଏଲର ଚିକେନ ମୂଲ୍ୟ 180 ରହିଥିବା ବେଳେ ଏହାକୁ 200କୁ ବୃଦ୍ଧି ପାଇବ। ଅଣ୍ଡାଜ 250 ଏବଂ ଦେଶୀ ଚିକେନର ଦର 440 ଟଙ୍କା ରହିବ ବୋଲି କୁହାଯାଇଛି। ଏହା ବ୍ୟତୀତ ଛାଡ଼ ଖାଇରେ ଅନେକ ବାହାଘର ଭୋଜି ରହୁଥିବା ବେଳେ କେବଳ ରାଜଧାନୀରେ ଚିକେନ ବ୍ୟବସାୟ 1,000 କୁଇଣ୍ଟାଲ ଅତିକ୍ରମ କରିବ ବୋଲି ସେ କହିଛନ୍ତି। ଆନ୍ଧ୍ର ବ୍ୟତୀତ ପିପିଲି ଅଞ୍ଚଳରୁ ବ୍ରଏଲର ଆସିବା ବେଳେ ବାରିପଦାରେ ଦେଶୀ କୁକୁଡ଼ା ଆସିଛି ବୋଲି ସେ କହିଛନ୍ତି। ମଟନ ଓ ଚିକେନ ଅପେକ୍ଷା ମାଂସର ଚାହିଦା ବେଶୀ ରହିବ। 4 ନମ୍ବର ମାଛ ମାର୍କେଟରେ ସଂଘର ସଭାପତି ଶେଖ ହୁସେନ କହିଛନ୍ତି, ଆନ୍ଧ୍ର ସମେତ ପୁରୀ, ବାଲେଶ୍ୱର, ପାରାଦୀପ, ଅସ୍ତରଙ୍ଗ, ବାଲୁଗାଁ, ବ୍ରହ୍ମପୁର, ନୟାଗଡ଼, ଦଶପଲ୍ଲା, ସୋରଡ଼ା ଡ୍ୟାମ୍ ମାଛ ଆସିବ ଏବଂ ଇଲିଶର ଦର ସାଇଜ ଅନୁଯାୟୀ 600ରୁ 2,200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ହୋଇପାରେ। ସେହିଭଳି ପାମ୍ପଲେଟ ଦର 700ରୁ 1,600 ଟଙ୍କା ପର୍ଯ୍ୟନ୍ତ ରହିବ।